ଭୁବନେଶ୍ୱରରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ। ପ୍ରଥମ ଥର ପାଇଁ ଓଡ଼ିଶାରେ 9 ଦିନ ଧରି ଏହି ବୈଠକ ଚାଲିବ। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ, ହେଲେ ବୈଠକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସ କହିଛନ୍ତି କିଛି ଫରକ ପଡ଼ିବନି। 9 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭୁବନେଶ୍ୱରରେ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗଦେବେ ଭାଗବତ। 12ରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବୈଠକରେ ସଂଘ ସର କାର୍ଯ୍ୟବାହ ଭୟାଜୀ ଯୋଶୀ ଏବଂ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ମଧ୍ୟ ସାମିଲ ହେବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ସଂଘର ଅଖିଳ ଭାରତୀୟ ପଦାଧିକାରୀ, 11ଟି କ୍ଷେତ୍ରୀୟ ଅଧିକାରୀ ଏବଂ 42ଟି ପ୍ରାଦେଶିକ ପ୍ରଚାରକଙ୍କ ସହ ଆର୍ଏସ୍ଏସ୍ ସହ ଜଡ଼ିତ ବିଜେପିର ଶୀର୍ଷ ନେତୃତ୍ୱ ସାମିଲ ହୋଇ ଆଗାମୀ ଦିନ ପାଇଁ ନୀତି ନିର୍ଦ୍ଧାରଣ କରିବେ। ବର୍ଷକୁ ଥରେ ଭିନ୍ନ ଭିନ୍ନ ପ୍ରାନ୍ତରେ କରାଯାଏ। ପ୍ରତିଷ୍ଠାର 94 ବର୍ଷ ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ପ୍ରକାରର ଏକ କାର୍ଯ୍ୟକାରିଣୀ ମଣ୍ଡଳ ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ହେଉଛି। ସମସ୍ତ ରାଜ୍ୟ ବା ଆମେ ଯାହାକୁ ପ୍ରାନ୍ତ କହୁଛୁ, ସମସ୍ତ ପ୍ରାନ୍ତୀୟ ଅଧିକାରୀ ଏବଂ ମଝିରେ ଆମେ କହୁଛେ ଯେ କ୍ଷେତ୍ର କିଛି କିଛି ରାଜ୍ୟର ମିଶିକିରି କ୍ଷେତ୍ର କରାଯାଉଛି। କ୍ଷେତ୍ର ଅଧିକାରୀମାନେ ଆସିବେ, ତା ଛଡ଼ା ବିବିଧ କ୍ଷେତ୍ରରେ ଦାୟିତ୍ୱରେ ଥିବା ସଂଘ ଅଧିକାରୀମାନେ ମଧ୍ୟ ଆସିବେ। ସେପଟେ ଓଡ଼ିଶାରେ ଆର୍ଏସ୍ଏସ୍ର କାର୍ଯ୍ୟକାରୀ ମଣ୍ଡଳ ବୈଠକକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବୈଠକ ଜରିଆରେ ଆର୍ଏସ୍ଏସ୍ ନିଜର ସଂଗଠନକୁ ଦୃଢ଼ କରିବ ବୋଲି କୁହାଯାଉଥିବା ବେଳେ ଏହାକୁ ଅସ୍ୱୀକାର କରିଛି ବିଜେପି। କିନ୍ତୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଆର୍ଏସ୍ଏସ୍ ଫଣ୍ଡା ରାଜ୍ୟରେ କାମ ଦେବନି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଦଳ ଲୋକଙ୍କ ସହ ରହିଛି, ତେଣୁ କିଛି ପ୍ରଭାବ ପଡ଼ିବନି। ସରସଂଚାଳକ ଆସିବେ, ଏଠି ସରସଂଚାଳକ ଯିଏ ରହିବେ, ଲମ୍ବା ସମୟ ରହିବେ, ଏଠି ବିଭିନ୍ନ ପ୍ରକାର ଯେଉଁ ବୈଠକ, ବିଭିନ୍ନ ବର୍ଗର ବୈଠକ ହେବ ସେଥିରେ ରହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ସେମିତି ନିର୍ଦ୍ଦିଷ୍ଟ କିଛି ବୈଠକ ନାହିଁ ଏବଂ ସେ ପୂରାପୂରି ଭାବରେ ସଂଘ କ୍ଷେତ୍ରରେ କାମ କରୁଥିବା, ସଂଘର ବିବିଧ କ୍ଷେତ୍ରରେ କାମ କରୁଥିବା ସବୁ ପ୍ରମୁଖ ନେତୃତ୍ୱଙ୍କର ଇଏ ବୈଠକ, ତେଣୁକରି ସେ ବୈଠକ ବାବଦରେ ଅଲଗା କିଛି ଚର୍ଚ୍ଚା ନ ହେବା ମୁଁ ଭାବୁଛି ଠିକ୍ ହେବ। କିନ୍ତୁ ଏ ଜଗନ୍ନାଥଙ୍କ ମାଟି, ଏ ଲିଙ୍ଗରାଜଙ୍କ ମାଟି, ସିଏ କ'ଣ କରିବେ? ଆର୍ଏସ୍ଏସ୍ କିବାରି ବୁଲେଇବେ? ଆମ ପରା ଖଣ୍ଡା ବୁଲେଇ ଯାଇଛୁ ଆମ ଜୀବନ ଯାକ। ସେ ଖଣ୍ଡା ଦେଖିଲେ ସେ ଆର୍ଏସ୍ ବାଲା ଦୌଡ଼ିକି ପଳେଇବେ, ଏଠି କାମ ଦେବନି। ଇଏ ହେଉଛି ପବିତ୍ର ପୁରୀ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଜାଗା, ଏଠି କୌଣସି ଏଇ ବାଡ଼ି ଭଳି କାମ ଦେବନି। ଏଠି ତାଙ୍କ ସଂଗଠନ ସେ କେଉଁଠିକି ନେବେ, ଆମର ସେଥିରେ କିଛି କହିବାର ନାହିଁ। ଆମ କଥାରେ ଆମ ସଂଗଠନରେ ଆମେ ଠିକ୍ ଅଛୁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୂର୍ବରୁ ଥିଲା ସେଭଳି ଭାବରେ ଆହୁରି କେମିତି ଦୃଢ଼ୀଭୂତ ହେବ, ଆମେ ମଧ୍ୟ ପ୍ରତି ୱାର୍ଡ଼କୁ ଯାଇଛୁ, ପ୍ରତି ଘରକୁ ଯାଇଛୁ। ସେମାନେ କୌଣସି ରାଜନୈତିକ ଦଳକୁ କେହି ରୋକିପାରିବେ ନା, କିଏ କେଉଁଠିକି ଯିବ। ସଂଘ ଆୟୋଜନ କରିବ ବୈଠକ, ହେଲେ ପରୋକ୍ଷରେ ଏହା ରାଜ୍ୟ ବିଜେପିକୁ ଫାଇଦା ଦେବ କି ନାହିଁ ତାହା ଏବେଠାରୁ କହିବା କଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18, ଓଡ଼ିଆ।